ସେମିତି ପାଠରେ ବି ଜ୍ଞାନ ରଖ ଆଉ ଭଲ ପଢ଼ ଆଗକୁ ଯାଅ ଆଉ ବହୁତ ନାଁ କରି ଯେତେବେଳେ ଆମେ ବାହାରକୁ ଯିବୁ କି ଯେତେବେଳେ ଆମକୁ ଆସିକି ଡକ୍ଟର ସେଇଟା ଆମ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ହେବ ତ ସବୁବେଳେ ସେଇ ମୋଟିଭରେ ଚାଲ କି ଆମକୁ ଆଗକୁ ଯାଇକି ଭଲ କରିବାର ଅଛି ଯେମିତିକି ସବୁବେଳେ ଆମ ସିନିୟର ସେସନ ଟିଚର୍ସ ମାନେ ଅଛନ୍ତି ଗୁରୁମାନେ ଅଛନ୍ତି ଆମ କଥା ସବୁବେଳେ ମାନ ତାଙ୍କୁ ସମ୍ମାନ ଦିଅ ଆଉ ଲାଷ୍ଟରେ କହିବି ଗୋଟେ ସୁନ୍ଦର କଥାଟେ ତମମାନଙ୍କ ପାଇଁ ଫୁଲର ମହକ ଭଳି କେଉଁଠି ନାହିଁ ସାଗରର ଗହରି ଭଳି କେଉଁଠି ନାହିଁ ଫୁଲର ମହକ ଭଳି କେଉଁଠି ନାହିଁ ସାଗରର ଗହରି ଭଳି କେଉଁଠି ନାହିଁ ଆଉ ତୁମ ଭଳି ସୁନ୍ଦର ଛୁଆ ମୋତେ ରାଉତରାୟ କହୁଥିଲେ ପ୍ରିୟ।